Hello everyone, my dear brother and sisters, myself Vikas Kumar. So today we are discuss about a part of political. So ଆଜି ଆମେ ବେସିକାଲି ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର କେନ୍ଦ୍ରରେ ଅର୍ଥାତ୍ ପ୍ରଧାନମନ୍ତ୍ରୀ ପଦରେ କେଉଁ କେଉଁ ବ୍ୟକ୍ତି ବିଶେଷ ଶାସନ କରି ଆସିଛନ୍ତି ଏବଂ ତାଙ୍କର ରାଜନୈତିକ ପୃଷ୍ଠଭୂମି ଅର୍ଥାତ୍ ସେମାନେ କେଉଁ ଦଳରୁ ଥିଲେ ସେ ବିଷୟରେ ଜାଣିବା। ସୋ ତା ପୂର୍ବରୁ ଆମେମାନେ କେତୋଟି ଦଳ ବିଷୟରେ ଜାଣିନେବା ଆବଶ୍ୟକ। ଫାର୍ଷ୍ଟ ଆଇଏନ୍ସି, I for Indian, N for National, C for Congress means INC means Indian National Congress, ଯାହାକୁ ଭାରତୀୟ ଜାତୀୟ କଂଗ୍ରେସ ବୋଲି କୁହାଯାଉଛି। ଆଇଏନ୍ସି ମିନ୍ସ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ। ଏହାର ସଂକେତ କ'ଣ ନା ହାତ ବା ହାତ ଚିହ୍ନ। ଏହାର ପ୍ରତିଷ୍ଠା କେବେ ହୋଇଥିଲା ନା 1885 ଡିସେମ୍ବର 28ରେ ଆଇଏନ୍ସିର ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରତିଷ୍ଠାତା କିଏ ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ହେଉଛନ୍ତି ଆଇଏନ୍ସି ଅର୍ଥାତ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ଏବଂ ସବୁଠାରୁ ମଜାଦାର କଥା ହେଲା ଏଇଆ ଯେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କୌଣସି ଭାରତୀୟ ନାଗରିକ ନୁହେଁ ବରଂ ଜଣେ ଇଂରେଜ ବ୍ୟକ୍ତି ଥିଲେ। ପରବର୍ତ୍ତୀ ବିଜେପି, ବି ଫୋର୍ ଭାରତୀୟ, ଜେ ଫୋର୍ ଜନତା, ପି ଫୋର୍ ପାର୍ଟି ଅର୍ଥାତ୍ ଭାରତୀୟ ଜନତା ପାର୍ଟି। ଏଠି ଭାରତୀୟର ଫାଷ୍ଟ ଲେଟର ଭା, ଜନତାର ଫାଷ୍ଟ ଲେଟର ଜ ଏବଂ ପାର୍ଟିର ଫାଷ୍ଟ ଲେଟର ପା। ତେଣୁକରି ଭାରତୀୟ ଜନତା ପାର୍ଟିକୁ ଭାଜପା ବା ବିଜେପି ମଧ୍ୟ କୁହାଯାଏ। ଏହାର ସଂକେତ କ'ଣ ନା ପଦ୍ମ ଫୁଲ। ଏହାର ପ୍ରତିଷ୍ଠା କେବେ ହୋଇଥିଲା ନା ଆଇଏନ୍ସିର ପରେ ଅର୍ଥାତ୍ 1980 ଏପ୍ରିଲ 6 ତାରିଖରେ। ଏହାର ପ୍ରତିଷ୍ଠାତା କିଏ ଥିଲେ ନା ଅଟଳ ବିହାରୀ ବାଜପେୟୀ ଏହାର ପ୍ରତିଷ୍ଠାତା ଥିଲେ। ଏ ଯେଉଁ ବିଜେପି ତାହାର ପୂର୍ବରୁ ଅନ୍ୟ ଏକ ନାମ ଥିଲା କ'ଣ ନା ଜନସଂଘ। ତ ସେହି ଜନସଂଘ କେବେ ପ୍ରତିଷ୍ଠା ହୋଇଥିଲା ନା 1951ରେ ଜନସଂଘ ପ୍ରତିଷ୍ଠା ହୋଇଥିଲା ଏବଂ 1980 ଏପ୍ରିଲ 6ରେ ସେହି ଜନସଂଘକୁ ରିପ୍ଲେସ୍ କରି ଏହାର ନାଁ କ'ଣ ନା ବିଜେପି କରି ଦିଆଗଲା। ପରବର୍ତ୍ତୀ ବିଜେଡ଼ି, ବି ଫୋର୍ ବିଜୁ, ଜେ ଫୋର୍ ଜନତା, ଡି ଫୋର୍ ଦଳ। ବିଜୁ ଜନତା ଦଳ, ଯାହାର ସଂକେତ ହେଉଛି ଶଙ୍ଖ। ଏହାର ପ୍ରତିଷ୍ଠା କେବେ ହୋଇଥିଲା ନା 1997 ଡିସେମ୍ବର 26ରେ ଏହାର ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରତିଷ୍ଠାତା କିଏ ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏହା ଭାରତବର୍ଷର ଓଡ଼ିଶା ରାଜ୍ୟରେ ଶାସନ କରି ଆସୁଛି ଖୁବ୍ ଅର୍ଥାତ୍ ଦୀର୍ଘ ସମୟ ଧରି। ପରବର୍ତ୍ତୀ ଆଫ୍, ଏ ପି, ଏ ଫୋର୍ ଆମ୍, ଏ ଫୋର୍ ଆଦମୀ, ପି ଫୋର୍ ପାର୍ଟି ଅର୍ଥାତ୍ ଆମ୍ ଆଦମୀ ପାର୍ଟି। ଏହାର ସଂକେତ କ'ଣ ନା ଝାଡ଼ୁ। ଏହାର ପ୍ରତିଷ୍ଠା କେବେ ହୋଇଥିଲା ନା 2012 ନଭେମ୍ବର 26ରେ ଏହାର ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରତିଷ୍ଠାତା କିଏ ନା ଅରବିନ୍ଦ କେଜରିୱାଲ। ଏବଂ ଏହି ଆମ୍ ଆଦମୀ ପାର୍ଟିର ସବୁଠାରୁ ମଜାଦାର କଥା ହେଲା ଏଇଆ ଯେ ଏହା ଖୁବ୍ କମ୍ ସମୟରେ ଏକ ଜାତୀୟ ଦଳରେ ପରିଣତ ହୋଇପାରିଛି ଏବଂ ଏହା ବର୍ତ୍ତମାନ ସୁଦ୍ଧା 2ଟି ରାଜ୍ୟରେ କାର୍ଯ୍ୟରତ ଅଛି। ପ୍ରଥମ ଦିଲ୍ଲୀ ଏବଂ ସେକେଣ୍ଡ ପଞ୍ଜାବ। ଦିଲ୍ଲୀରେ ଏହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବରେ ଏହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭଗବନ୍ତ ମାନ। ପରବର୍ତ୍ତୀ ଏବେ ଆମେ ଜାଣିବା ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ବ୍ୟକ୍ତିବିଶେଷ
ଭାରତର କେନ୍ଦ୍ରରେ ଅର୍ଥାତ୍ ପ୍ରଧାନମନ୍ତ୍ରୀ ପଦରେ ଶାସନ କାର୍ଯ୍ୟ ତୁଲାଇଥିଲେ ଏବଂ ତାଙ୍କର ପୃଷ୍ଠଭୂମି ଅର୍ଥାତ୍ ସେମାନେ କେଉଁ ଦଳରୁ ଆସୁଥିଲେ ତାହା ଜାଣିବା। ଫାଷ୍ଟ କ'ଣ ନା 1952ରୁ 1964 କିଏ ଶାସନ କରିଥିଲେ ନା ଜବାହରଲାଲ ନେହେରୁ। ସେ କେଉଁ ରାଜନୈତିକ ଦଳରୁ ଥିଲେ ନା ଆଇଏନ୍ସି ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଯାହାକୁ ଓଡ଼ିଆରେ କୁହାଯାଉଛି ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ 1964 ଟୁ 1966 କିଏ ଶାସନ କରୁଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ। ସେ କେଉଁ ଦଳରୁ ଥିଲେ ନା ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ 1966 ଟୁ 1984 କିଏ ଶାସନ କରୁଥିଲେ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ କେଉଁ ଦଳରୁ ଥିଲେ ନା ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ 1984 ଟୁ 1990 କିଏ ଶାସନ କରୁଥିଲେ ନା ରାଜୀବ ଗାନ୍ଧୀ। ସେ କେଉଁ ଦଳରୁ ଥିଲେ ନା ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ 1991 ଟୁ 1996 କିଏ ଶାସନ କରୁଥିଲେ ନା PV ନରସିମ୍ହା। ସେ କେଉଁ ଦଳରୁ ଥିଲେ ନା ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ 1998 ଟୁ 2004 କିଏ ଶାସନ କରୁଥିଲେ ନା ଅଟଳ ବିହାରୀ ବାଜପେୟୀ। ସେ କେଉଁ ଦଳରୁ ଥିଲେ ନା ବିଜେପି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବା ଭାଜପା। ପରବର୍ତ୍ତୀ 2004 ଟୁ 2014 କିଏ ଶାସନ କରୁଥିଲେ ନା ମନମୋହନ ସିଂ। ସେ କେଉଁ ଦଳରୁ ଥିଲେ ନା ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ 2004 ମେ 26ରେ ପ୍ରଥମ ଥର ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅର୍ଥାତ୍ ନରେନ୍ଦ୍ର ଦାମୋଦର ଦାସ ମୋଦି ଭାରତର କେନ୍ଦ୍ରରେ ଅର୍ଥାତ୍ ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟରତ ହେଲେ ଏବଂ ସେ 2014 ଠାରୁ ଆରମ୍ଭ କରି ବର୍ତ୍ତମାନ 2023 ସୁଦ୍ଧା ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ରାଜନୈତିକ ପୃଷ୍ଠଭୂମି ଅର୍ଥାତ୍ ସେ କେଉଁ ଦଳର ନା ଭାରତୀୟ ଜନତା ପାର୍ଟି। ତ ଏହି ଟାଇମ୍ ପିରିୟଡ଼କୁ ଯଦି ଅନୁଧ୍ୟାନ କରିବା ତାହେଲେ ଏଇଆ ଜଣାପଡ଼େ ଯେ ସ୍ୱାଧୀନତାର ପରବର୍ତ୍ତୀ ସମୟଠାରୁ ଆରମ୍ଭ କରି ଦୀର୍ଘ ସମୟ ପର୍ଯ୍ୟନ୍ତ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ ଦୀର୍ଘ ସମୟ ଧରି ଶାସନ କରିଛି। ଫାଷ୍ଟ ହେଲେ ମୋତିଲାଲ ନେହେରୁ, ତାଙ୍କ ପୁତ୍ର ହେଉଛନ୍ତି ଜବାହରଲାଲ ନେହେରୁ। ସେ ଥିଲେ ସ୍ୱାଧୀନତା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ତାଙ୍କ ପୁତ୍ରୀ ଅର୍ଥାତ୍ ତାଙ୍କ ଝିଅ ହେଉଛନ୍ତି ଇନ୍ଦିରା ଗାନ୍ଧୀ ଏବଂ ତାଙ୍କ ଅର୍ଥାତ୍ ଇନ୍ଦିରା ଗାନ୍ଧୀଙ୍କର ପୁତ୍ର ହେଉଛନ୍ତି ରାଜୀବ ଗାନ୍ଧୀ। ତ ଏହି ତିନି ଜଣ ଦୀର୍ଘ ସମୟ ଧରି ଶାସନ କରିଛନ୍ତି। ସୋ ଥ୍ୟାଙ୍କସ୍ ଫର୍ ଲିସନିଂ ଟୁ ମି।